ଆରେ ଭାଇ, ଆରେ ମୁଁ ଏଇନା ଆସିଲା ଆସକୁ କାଉ କୋଇଲି ଗୋଟେ ବାଟରେ ଦେଖିବାକୁ ପାଇଲି। କଣ କହୁଛୁ ବା? ସତରେ। କଣ ହେଇଛି? ଆରେ ଯୋଉ ମତେ ଯାହା ଲାଗୁଛି, ପଶୁ ପକ୍ଷୀ ଗୁଡାକ ଲୋପ ପାଇଗଲେଣି। କାହିଁକି ବ? ଆରେ ଯୋଉ ଆମର ମୋବାଇଲରେ ଯୋଉ ଏବେ ଯୋଉ 5G network କରିଦେଲାନି, ମତେ ଯାହା ଲାଗୁଛି ପଶୁ ପକ୍ଷୀ ଗୁଡାକ ସେଇଥିରେ ଭିଡିକି ନେଇଗଲା ଆଉ। ଆରେ ଗାଁ ଗାଁ ଭିତରେ ତୋର ଏକା 5G। ଆରେ ତୋର ତ 5G। रुको जरा, सबर करो। ଏବେ ବି ସମୟ ଯିବ, ବିକି ଦିଏ, ନହେଲେ ନାହିଁ ଫରେଷ୍ଟ ଅଫିସର 107 ଗାଣ୍ଡି ପଟେ କିଳା ଭରେଇବେ, ପାଟି ପଟେ 108 ହେଇକି ବାହାରିବ। कौन है ये लोग? कहां से आते हैं ये? ଆରେ ସତ କଥା କହିଲୁ, କଣ କରିବା? 20,000 ଟଙ୍କା ମୋବାଇଲ ଦେଇ ଦେଇକି 800 900 ଟଙ୍କିଆ, 1200 ଟଙ୍କିଆ ଗୋଟେ ନୋକିଆଟେ ଧରିବା, ଉପାୟ ନାହିଁ। ହଁ ପୁଅ, ତୁ ସେଇ କାମ କରେ, ଗୋଟେ କାମ କରେ, ନୋକିଆ ମୋବାଇଲ ଖଣ୍ଡେ ଧ, ନଚେତ ଜିଓ ମୋବାଇଲ ଖଣ୍ଡେ ଧ। ଫୋନ କରିବ ଖାଲି ଟିକେ ହାଲୋ, ଏପଟ କାନ ଟିକେ ହାଲୋ। ତୁ କଣ ନେଇଛୁ ସବୁ କଥାରେ? ନୋକିଆ କିଣେ ହେଲା, ଏଇ ବଡ ମୋବାଇଲ ନାଇଁ, ଖାଲି 5G। ସାଙ୍ଗ ହେଇକି ବିକିଦବା ତାହେଲେ, ଗୋଟେ କେକ୍ କାଟିବା। और अभी तो रुको, क्लाइमैक्स अभी बाकी है। ଭୋଜି କରିବା। ଠିକ ଅଛି, ଆଉ ଗୋଟେ ଆଜିଠୁ ମନେ ରଖ, 5G mobile ବନ୍ଦ କରିଦେବା, 4G ଟିକେ ଧରିବା, ଆଉ ସେଇଥିରେ ଟିକେ ମାଣ୍ଡୁ ମାନଙ୍କୁ ଦୁଃଖ ସୁଖ ହବ ଆଉ। मारो मुझे, मारो मारो मुझे मारो। ସେଇ ଆମର ବଗ ଆସୁ ମାଛ ଖାଉ, ସେଇ ଆମର ପାରା ଆସୁ ଧାନ ଖାଉ, ସେ ଆମର ଘର ଚଟିଆ ଆସୁ ଚୁଇଁ ଚୁଇଁ ହଉ। ଆଁ? ଆଁ? ଆରେ ବାପା ଯୋଉ ଆମର ଯୋଉ କହିଥିଲେ ବାରିପଟେ ଧାନ ଜଗିବା ପାଇଁ, ସେଇଟା କଣ ଆଜିଠୁ ବନ୍ଦ କରିଦେବି?